ନମସ୍କାର, ମୁଁ ସିରାଜୁଦ୍ଦିନ ଅହମ୍ମଦ। ଆଜି ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀ ପାଳନ ଅବସରରେ ଏବଂ ନବରଙ୍ଗପୁର ଜିଲ୍ଲା ଗଠନର 28 ବର୍ଷ ପୂର୍ତ୍ତି ଅବସରରେ ଆପଣମାନଙ୍କୁ, ଜିଲ୍ଲାବାସୀଙ୍କୁ, ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ଜିଲ୍ଲା ଗଠନ ହୋଇ 28 ବର୍ଷ ପାଳନ କରିବା ପାଇଁ ବର୍ତ୍ତମାନ ଯାଉଛୁ। ଏଇ 28 ବର୍ଷ ଯେଉଁ ଉଦ୍ଦେଶ୍ୟ ନେଇ ନବରଙ୍ଗପୁର ଜିଲ୍ଲା ଗଠନ କରାଯାଇଥିଲା, ବର୍ତ୍ତମାନ ସେଇ ଉଦ୍ଦେଶ୍ୟ ବର୍ତ୍ତମାନ କିଛି ବି ପୂରଣ ହୋଇପାରିନି। ଆମର ନବରଙ୍ଗପୁର ଜିଲ୍ଲାରେ ଯେଉଁ ଉଦ୍ଦେଶ୍ୟ ନେଇ ବିଭିନ୍ନ ସଂଗ୍ରାମୀମାନେ ଜିଲ୍ଲା ଗଠନ କରିବା ଉଦ୍ଦେଶ୍ୟରେ ଯେଉଁ ସଂଗ୍ରାମ ଦେଇ କରିଥିଲେ, ସେ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରିନାହିଁ। ଆଜି ନବରଙ୍ଗପୁର ଜିଲ୍ଲାର ଏକ ଜିରୋ ଡିଷ୍ଟ୍ରିକ୍ଟ ହିସାବରେ ଗୋଟିଏ ରାଷ୍ଟ୍ରୀୟ ପତ୍ରିକା ହିସାବରେ ପରିଗଣିତ ହେଲା, କିନ୍ତୁ ତାପରେ ପରେ ପରେ ମଧ୍ୟ ଯେଉଁ ପ୍ରଚେଷ୍ଟା କରାଯିବା କଥା, ପ୍ରଚେଷ୍ଟା ନେତାମାନଙ୍କ ଦ୍ୱାରା କରାଯାଇପାରିଲା ନାହିଁ। ନବରଙ୍ଗପୁର ଜିଲ୍ଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିକାଶ ଦିଗରେ ବହୁତ ପଛରେ ଅଛି। ଏଥିପାଇଁ ସମସ୍ତ ଦୁର୍ବଳ ନେତୃତ୍ୱକୁ ମୁଁ ନିନ୍ଦା କରୁଛି। ସେ ଶାସକ ଦଳ ହେଉନା କାହିଁକି, ବିରୋଧୀ ଦଳ ହେଉନା କାହିଁକି, ସମସ୍ତ ରାଜନୈତିକ ଦଳକୁ ଏଥିରେ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ପାଇଁ ଚାହେଁ। କାହିଁକି ନା ଏମାନଙ୍କର ଦୁର୍ବଳ ନେତୃତ୍ୱ ଯୋଗୁଁ ଆଜି ନବରଙ୍ଗପୁର ଜିଲ୍ଲା ବିକାଶ ଶୀର୍ଷରେ ପହଞ୍ଚି ପାରିଲା ନାହିଁ। ଆଜି ନବରଙ୍ଗପୁର ଜିଲ୍ଲାର 28 ବର୍ଷ ପୂର୍ତ୍ତି ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାରେ ଯେଉଁ କଲେଜ ଅଛି, 50 ବର୍ଷ ପୂରଣ ବର୍ତ୍ତମାନ ପାଳନ କରିବା ପାଇଁ ଯାଉଛି, ସରକାର ଘୋଷଣା କରିପାରିଲେ ନାହିଁ। ନବରଙ୍ଗପୁର କଲେଜରେ ଗୋଟେ ମେଡ଼ିକାଲ କଲେଜ ନାହିଁ। କାଲି କଳାହାଣ୍ଡିରେ ଆମର ଇନ୍ଦ୍ରାବତୀ ପାଣି, ଯେଉଁ ଆମର ନବରଙ୍ଗପୁର ଛାତିରେ ଯେଉଁ ଇନ୍ଦ୍ରାବତୀ ପାଣି ଅଛି, ଆମେ ଛାତିରେ ତାକୁ ଆମେ ବାସ ଦେଇଛୁ, କିନ୍ତୁ ବିଜୁଳି ପାଉଛନ୍ତି ପଡ଼ୋଶୀ ରାଜ୍ୟର ଲୋକ। ବିଜୁଳି ଯାଉଛି ୱେଷ୍ଟବେଙ୍ଗାଲକୁ, ବିଭିନ୍ନ ରାଜ୍ୟକୁ ଯାଉଛି, ଆମେ ଅନ୍ଧକାରରେ ଅଛୁ। ଏଠି ରେଲୱେ ଲାଇନ୍ ଗୋଟେ ପ୍ରତିଷ୍ଠା ହେଇପାରିଲା ନାହିଁ। ଏଠି ଗୋଟେ ମେଡ଼ିକାଲ କଲେଜ ଗୋଟେ ପ୍ରତିଷ୍ଠା ହେଇପାରିଲା ନାହିଁ। ନବରଙ୍ଗପୁର ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଏଠି କୌଣସି ବୈଷୟିକ ଶିକ୍ଷା ଅନୁଷ୍ଠାନ ଗଠନ ହେଇପାରିଲା ନାହିଁ। ମୁଁ ଆଜି ଦାବି କରୁଛି ସରକାରଙ୍କ ଆଗରେ, ବିରୋଧୀ ଦଳଙ୍କ ଆଗରେ, ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କ ଜନତାଙ୍କ ଆଗରେ, ବିଶେଷ କରି ଯୁବ ସମାଜକୁ ମୁଁ ଆହ୍ୱାନ କରିବା ପାଇଁ ଚାହେଁ, ରାଜନୈତିକ ଉଦ୍ଦେଶ୍ୟରୁ, ରାଜନୈତିକ ଛତ୍ରଛାୟାରେ ଦୂର ରହି ନବରଙ୍ଗପୁର ଜିଲ୍ଲାର ମାଟିର ପାଇଁ ସମସ୍ତେ ଯୁବ ସମାଜ ଆଜି ଆଗେଇ ଆସିବା କଥା। ପ୍ରଥମେ ଏ ମାଟି, ମୁଁ କୌଣସି ଦଳ ହିସାବରେ କହିବା ପାଇଁ ଚାହେଁ ନାହିଁ। ମୁଁ ନବରଙ୍ଗପୁର ଜିଲ୍ଲାର ଗୋଟିଏ ସନ୍ତାନ ହିସାବରେ, ଏଇଠି ନବରଙ୍ଗପୁର ଜିଲ୍ଲାର ଗୋଟିଏ ପୁଅ ହିସାବରେ, ମୁଁ ନବରଙ୍ଗପୁର ଜିଲ୍ଲାର ମୁଁ ନିଜେ ହୃଦୟଙ୍ଗମ କରୁଛି, ନବରଙ୍ଗପୁର ଯେଉଁ ହିସାବରେ ଯିବା କଥା, ଯେଉଁ ସ୍ତରରେ ବିକାଶ ପହଞ୍ଚିବା କଥା, ସେଇ ସ୍ତରରେ ବିକାଶ ହେଇପାରିଲା ନାହିଁ। ସାରା ଦେଶରେ, ଭାରତ ରାଜ୍ୟରେ ଆମର ଜିଲ୍ଲା ଜିରୋ ଡିଷ୍ଟ୍ରିକ୍ଟ ହେଲା। କାହାକୁ ନିନ୍ଦା କରିଲେ ଏଠି କିଛି ହେବ ନାହିଁ। ସମସ୍ତ ରାଜନୈତିକ ଦଳ ପରସ୍ପର ହିସାବରେ ଦାୟୀ। ବିରୋଧୀ ଦଳ ଯଦି ଭୂମିକା ଯଦି ଠିକ୍ ହିସାବରେ ଗ୍ରହଣ କରିଥାନ୍ତା, ତାହେଲେ ଆମର ନବରଙ୍ଗପୁର ଜିଲ୍ଲା ବିକାଶ ସାଧନ। ବିରୋଧୀ ଦଳର ବି ଆଜି ଭୂମିକା ଶୂନ୍ୟ। ରାଜନୈତିକ ଦଳର ତାଙ୍କର ଇଚ୍ଛା ଶକ୍ତିର ଦୁର୍ବଳ ନେତୃତ୍ୱର ଅଭାବ। ନବରଙ୍ଗପୁର ଜିଲ୍ଲାର ଯୁବ ସମାଜ ଆଜି ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଆମର ମାଟିରେ ସ୍ୱାଧୀନତା ଆଣିଲେ, ଯେଉଁ ମୌଳିକ ଅଧିକାର ଲୋକଙ୍କୁ ମିଳିବା କଥା, ସେ ମୌଳିକ ଅଧିକାର ମିଳିପାରୁନାହିଁ। ଆଜି ଆପଣମାନେ ଦେଖିବେ, ଲୋକମାନଙ୍କର ଗମନାଗମନ ବିଭିନ୍ନ ଆମ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ ବିଜୁଳି ନାହିଁ, ରାସ୍ତାଟିଏ ନାହିଁ, ଇଏ ପାଣି ପାଇଁ ସୁବିଧା ନାହିଁ। ସମସ୍ତେ ଆମର ଆଦିବାସୀ ବହୁତ ଅଞ୍ଚଳ, 70% ଲୋକ ଏଠି ଆଦିବାସୀରେ ଅଞ୍ଚଳରେ ଏଠି ବସବାସ କରନ୍ତି। ତେଣୁକରି ଯୁବ ସମାଜକୁ ଆହ୍ୱାନ କରୁଛି, ଏଇ 28 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଯେକୌଣସି ଦଳରେ ହେଇଥାନ୍ତୁ, ଯେକୌଣସି ଜାତିର ହେଇଥାନ୍ତୁ, ନବରଙ୍ଗପୁର ମାଟିର ସ୍ୱାଭିମାନ ରକ୍ଷା କରିବା ଦିଗରେ ମୁଁ ଆପଣମାନଙ୍କୁ ହୃଦୟରୁ ନିବେଦନ କରୁଛି। ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ଏକ ହେବା। ରାଜନୈତିକରୁ ଦୂରରେ ରହି କେମିତି ନବରଙ୍ଗପୁର ଜିଲ୍ଲାର ମାଟି ପାଇଁ ଯେମିତି ଅନ୍ୟ ଜିଲ୍ଲାରେ ଲଢ଼େଇ ହେଉଛି, ସେଇ ଲଢ଼େଇର ଆବଶ୍ୟକତା ଅଛି। ସମସ୍ତେ ଗୋଟେ ମଞ୍ଚ ହେବାକୁ ଦରକାର। ଆମକୁ କ'ଣ ଦରକାର ଅଛି? ମେଡ଼ିକାଲ କଲେଜ ଦରକାର ଅଛି। ମେଡ଼ିକାଲ ପାଇଁ କିମ୍ବା ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଗମନାଗମନ ହେଉ, ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟେ ପ୍ଲାଟଫର୍ମରେ, ଗୋଟେ ଜାଗାରେ ଆମେ ନ ବସିଲେ ନବରଙ୍ଗପୁର ଜିଲ୍ଲାର ବିକାଶ ହେଇପାରିବ ନାହିଁ। ଆଜି ଦୁଃଖ ଲାଗୁଛି, ନବରଙ୍ଗପୁର ଜିଲ୍ଲାର ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଦାୟଦ ହିସାବରେ ନବରଙ୍ଗପୁର ଜିଲ୍ଲାମାନଙ୍କୁ, ଜିଲ୍ଲାବାସୀମାନଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଆଗାମୀ ଦିନରେ ଗୋଟେ ସଂଗ୍ରାମର ବାର୍ତ୍ତା ଦେଉଛି। କୌଣସି ଆମକୁ ଲଢ଼େଇ କରିବାର ଦରକାର ନାହିଁ ସରକାରଙ୍କ ଆଗରେ। ଏଇ ଯେଉଁ ଯେଉଁ ବିଧି ଅଛି, ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଆଗରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ବିରୋଧୀ ଦଳମାନେ, ରାଜ୍ୟ ସରକାର ହଉ, ସମସ୍ତେ ଏଠିର ଲୋକାଲ ରାଜନେତାମାନଙ୍କୁ ନିବେଦନ କରୁଛି, ସମସ୍ତେ ଏକ ହୋଇ ନବରଙ୍ଗପୁର ଜିଲ୍ଲାର ମେଡ଼ିକାଲ କଲେଜ, ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ, ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଯେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାଗରେ ଆମମାନେ ସବୁ ଦାବି କରିଥିଲୁ, ସେ ସେଇ ଦାବି ନେଇ ଯେମିତି ଆମର ଯୁବକ ସମାଜ କିଛି ଚାକିରି ପାଇବେ, କିଛିଟା ଆଗେଇ ଆସିବେ, ନବରଙ୍ଗପୁର ଜିଲ୍ଲାର ବିକାଶ ହେବ। ରେଳ ଲାଇନ୍ ପ୍ରତିଷ୍ଠା କେବେ? ଇନ୍ଦ୍ରାବତୀରେ ପାଣି କେବେ ଆଇବ? ମେଡ଼ିକାଲ କଲେଜ ପ୍ରତିଷ୍ଠା କେବେ ହେବ? ବୈଷୟିକ ଶିକ୍ଷା ଅନୁଷ୍ଠାନ କେବେ ହେବ? ତେଣୁକରି କୌଣସି ମୁଁ ରାଜନୈତିକ ଉଦ୍ଦେଶ୍ୟରେ କହୁନାହିଁ ଭାଇ। ସମସ୍ତେ ଯୁବ ସମାଜ ଆଜି ବହୁତ ରାଜନୀତି, ତାଙ୍କର ବହୁତ ଇଚ୍ଛା ଶକ୍ତି ଅଛି, ତାଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ସମସ୍ତଙ୍କୁ ଆଜି ସମସ୍ତେ ଏକ ହୁଅନ୍ତୁ, ନବରଙ୍ଗପୁର ଜିଲ୍ଲାର ବିକାଶ ଗଠନରେ ତାଙ୍କର ମୁଖ୍ୟ ଭୂମିକା ନିର୍ବାହ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଏଇ 28 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପୁଣ୍ୟ ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀ ଆମେ ଆଜି ପାଳନ କରୁଛୁ। ତାଙ୍କର ଉଦ୍ଦେଶ୍ୟରେ, ଏଇ ରାଷ୍ଟ୍ର ଉଦ୍ଦେଶ୍ୟରେ, ଏଇ ମହାନ ମାଟି ନବରଙ୍ଗପୁର ମାଟି ସଂଗ୍ରାମୀ ମାଟି, ଏ ମାଟି ହେଉଛି ଲଢ଼େଇ ମାଟି। ଆମେ ସମସ୍ତେ ସେଇ ଦିନକୁ ମନେ ପକାଇବା କଥା, ଯେଉଁ ଦିନରେ ସ୍ୱାଧୀନତାର ଆନ୍ଦୋଳନ ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତା କାହିଁକି ପୂର୍ଣ୍ଣଚ୍ଛେଦ ହେବ? ସେ ପୂର୍ଣ୍ଣଚ୍ଛେଦରୁ ବାହାର କରି ଆମେ ଗୋଟେ ସଂଗ୍ରାମର ବାର୍ତ୍ତା ଦେଇ ନବରଙ୍ଗପୁର ଜିଲ୍ଲାର ବିକାଶ ନେବା। ସମସ୍ତଙ୍କର ଛୋଟ ବଡ଼ ସମସ୍ତଙ୍କୁ ଆଶୀର୍ବାଦ ଚାହୁଁଛି। ଆଗାମୀ ଦିନରେ ସିରାଜୁଦ୍ଦିନ ଅହମ୍ମଦ ଆପଣମାନଙ୍କୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କହୁନାହିଁ, ନବରଙ୍ଗପୁର ଜିଲ୍ଲାର କ'ଣ ପୁଅ ହିସାବରେ, ସନ୍ତାନ ହିସାବରେ ଆପଣମାନଙ୍କୁ ମୁଁ ନିବେଦନ କରୁଛି।